ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି। ଯିଏ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ରେ ପାପି, ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ। କୃଷ ତଳେ ତୋ ଅମାପ ପାପ, କୃଷ ତଳେ ତୋ ଅମାପ ପାପ, ଗଣ୍ଠିରି ଥୋଇଦେ ରେ ପାପି, ଗଣ୍ଠିରି ଥୋଇଦେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ। ପାପ କଳଙ୍କ ଧୋଇବା ପାଇରେ, କୃଷେ ଦେଲି ବୁକ ରକତ ନିଗାଡ଼ି, ହୃଦେ ଭରା ତୋର କଳଙ୍କ କାଳିମା, ରକତେ ପଖାଳି ଦେ ରେ ପାପି, ରକତେ ପଖାଳି ଦେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ। ଖୋଜି ମୁଁ ତୋତେ ବାହାର ବେଶ ତିନ୍ତେ ନିଶିର ଶିଶିରେ, ଡାକି ଫେରେ ନୀତି କୁଟିର ଦୁଆରେ, ଦୁଆର ଫିଟାଇ ଦେ ରେ ପାପି, ଦୁଆର ଫିଟାଇ ଦେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ। ପାପି ମରଣ ପାରେ ନା ସହି ରେ, କୋଟି ନିଧି ପାପି ଗୋଟିଏ ପାଇଲେ, ତିଳେ ତିଳେ ସଢି ମରୁଛୁ ପାପରେ, ଅମର ପଦବୀନେ ରେ ପାପି, ଅମର ପଦବୀନେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ। କୃଷ ତଳେ ତୋ ଅମାପ ପାପ, କୃଷ ତଳେ ତୋ ଅମାପ ପାପ, ଗଣ୍ଠିରି ଥୋଇଦେ ରେ ପାପି, ଗଣ୍ଠିରି ଥୋଇଦେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ ରେ ପାପି, କୃଷମ ଆଦରିନେ।